ମହିଳାଙ୍କ ଜାକ୍ସନ କମିଟି ତରଫରୁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଅର୍ପଣ କରୁଛି। ଆଜି ରାଇରଙ୍ଗପୁର ସବ୍ ଡିଭିଜନଠାରେ ଆଦିବାସୀ ହୋ ସମାଜ ସୁସନାଖେଳା ରାଇରଙ୍ଗପୁର ମହିଳାଙ୍କ ଜାକ୍ସନ କମିଟି ତରଫରୁ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ ହୋ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ତାଙ୍କର ଯେଉଁ ତେଇଶ ଡିସେମ୍ବର ଦିନ ଭୁବନେଶ୍ୱର ଚାଲ ତାଙ୍କର ଯେଉଁ ଅଭିଯାନ ରହିଛି ତାଙ୍କର ଦାବି ରହୁଛି ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବହୁ ସଂଖ୍ୟାରେ ଆଦିବାସୀ ଏମଏଲଏ ଟିଚର ହୋ ଭାଷାଭାଷୀ ଗାଁରେ ଥିବା ଲୋକମାନଙ୍କର ଯାହା ଶିକ୍ଷା ବା ସୁଯୋଗ ଭାବରେ ନିଯୁକ୍ତି ଦିଆଯାଉ ସେଗୁଡ଼ା ଦାବି ନେଇକରି ଆସନ୍ତା ଡିସେମ୍ବର ତେଇଶ ତାରିଖ ଦିନ ମହିଳାଙ୍କ ଜାକ୍ସନ କମିଟି ଭୁବନେଶ୍ୱର ଚାଲ ଡାକରା ଦେଇଛି। ସେଥିରେ ଆଜି ମୟୂରଭଞ୍ଜ କେଉଁଝର ସୁନ୍ଦରଗଡ଼ ଯାଜପୁର ସମ୍ବଲପୁର ସମସ୍ତ ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲାରୁ ସମସ୍ତ ବ୍ଲକରୁ ସମସ୍ତ ସବ୍ ଡିଭିଜନରୁ ସମସ୍ତ ନିର୍ବାଚନ ମଣ୍ଡଳରୁ ବହୁ ସଂଖ୍ୟାରେ ଯୁବ ଛାତ୍ର ତାଙ୍କର ଜାତିର ହକ୍ ଏବଂ ଆଇଦାରୀ ଦାବି ପାଇଁ ଭୁବନେଶ୍ୱର ତେଇଶ ଡିସେମ୍ବର ଭୁବନେଶ୍ୱର ଚାଲ ଯେଉଁ ଆହ୍ୱାନ ଦେଇଛନ୍ତି ଏଥିରେ ଆଜି ରାଇରଙ୍ଗପୁରକୁ ଦାବିପତ୍ର ଦିଆହେଲା ଏବଂ ତେଇଶ ଡିସେମ୍ବର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାବିପତ୍ର ଦିଆଯିବ। ଏହି ଆଦିବାସୀ ହୋ ଜାତିର ଯେଉଁ ଭାଷା ରହିଛି ଏବଂ ଓରାଙ୍କିତି ରହିଛି ଦ୍ୱିତୀୟ ରାଜଭାଷାର ଦାବି ଦିଆଯାଉ ବୋଲି ଏତିକି କହି ମୋର ବକ୍ତବ୍ୟ ଶୁଣୁଛି। ପୁଣି ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ। ତତ୍ସଙ୍ଗେ ସ୍କୁଲରେ ପାଠପଢ଼ା ଆରମ୍ଭ କରାଯାଉ ଏବଂ ତା'ର ପୁସ୍ତକ ମଧ୍ୟ ତୟାରି କରାଯାଉ ଏସବୁ ନେଇକରି ଆମର ଦାବି ଆଗାମୀ ଦିନରେ ତେଇଶ ତାରିଖ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଉପସ୍ଥାପନ କରିବୁ ଏବଂ ସେଠି ବିରାଟ ର୍ୟାଲି ହେବ ଏବଂ ସମସ୍ତଙ୍କୁ ଆହ୍ୱାନ କରିକି ସମସ୍ତେ ଭୁବନେଶ୍ୱର ଯିବା ଏବଂ ଆମର ଦାବିକୁ ହାସଲ କରିବା ପାଇଁ ସମସ୍ତେ ପ୍ରତିବଦ୍ଧ ରହିଛୁ।